ନଦୀର କୋଳରେ ଅଭିଶପ୍ତ ଜୀବନ, ନା ଏଠି ରାସ୍ତା ଅଛି, ନା ଅଛି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଏମିତିକି ଜୀବନ ଜୀଇଁବା ପାଇଁ ଜୀବିକା ବି ନାହିଁ। ପେଟ ପାଟଣା ପାଇଁ ଲୋକେ ବାଧ୍ୟ ହୋଇ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଶିକ୍ଷା ସ୍ୱାସ୍ଥ୍ୟ ସେବା ଏହି ଦୁର୍ଗମ ଅଞ୍ଚଳରେ ଅପହଞ୍ଚ। ଏଭଳି ପାହାଡ଼ିଆ ଗାଁ ହେଉଛି ରାମଗଡ଼। ବାଲାପୁଟ ଗାଁ ଠାରୁ 4 କିଲୋମିଟର ଘଞ୍ଚ ଜଙ୍ଗଲ, ମଝିରେ ସଂକୀର୍ଣ୍ଣ ପଦଚଲା ରାସ୍ତା ଦେଇ ଆସିବା ପରେ ଆମେ ପହଞ୍ଚିଲୁ ରଣ୍ଡାପାଲି ପଞ୍ଚାୟତର ଉପାନ୍ତ ରାମଗଡ଼ ଗାଁକୁ। ଏଠି ଦେଖିଲୁ ଗାଁରେ ତ ରାସ୍ତା ନାହିଁ, ଆହୁରି ଗାଁ ଭିତରକୁ ଯିବା ଏଠାକାର ଲୋକଙ୍କର ଜୀବନ ଆଉ ଜୀବିକାକୁ ପରଖିବାକୁ ଚେଷ୍ଟା କରିବା। ଜୟପୁର ବ୍ଲକର ରଣ୍ଡାପାଲି ପଞ୍ଚାୟତର ରାମଗଡ଼ ପଞ୍ଚାୟତ ସଦର ମହକୁମା ଠାରୁ 15 କିଲୋମିଟର ଦୂରରେ ଅବସ୍ଥାପିତ ଏହି ଗାଁକୁ ଯିବାକୁ ହେଲେ ବଳାପୁଟ ଠାରୁ ଦୁଇପଟେ ଘଞ୍ଚ ଜଙ୍ଗଲ ମଝିରେ ଅଙ୍କାବଙ୍କା ସଂକୀର୍ଣ୍ଣ ପଥୁରିଆ ପଦଚଲା ରାସ୍ତାରେ 3ଟି ପାହାଡ଼ ଅତିକ୍ରମ କରିବାକୁ ପଡ଼େ। ସ୍ୱାଧୀନତାର 77 ବର୍ଷ ପରେ ବି ଏଠି ବିକାଶ ତ ଦୂରର କଥା, ମୌଳିକ ସମସ୍ୟାର ସମାଧାନ ହୋଇପାରିନି। ଗାଁରେ 60 ପରିବାର 400ରୁ ଉର୍ଦ୍ଧ ସଦସ୍ୟ ବସବାସ କରୁଛନ୍ତି, ମାତ୍ର ଏଯାଏଁ ଗାଁକୁ ଖଣ୍ଡିଏ ରାସ୍ତା ବି ସଂଯୋଗ ହୋଇପାରିନି। ପାଦଚଲା ସଂକୀର୍ଣ୍ଣ ଜଙ୍ଗଲ ପଥୁରିଆ ରାସ୍ତା ହିଁ ଗମନାଗମନର ମାଧ୍ୟମ। ପାଖାପାଖି 60 ଅଛି ଆଉ, ହଇରାଣରେ ତ ଚାଲୁଛୁ, ଆହୁରି ରାସ୍ତା ତ ଦେଖୁଛୁ କେତେ ଖରାପ ଅଛି, ଆଶା ଯାହାଟେ ବେଶୀ ଅସୁବିଧା, ଡେଲିଭରି ମ୍ୟାନେଜମେଣ୍ଟ ଟିକେ ଅସୁବିଧା, ତାପରେ ଆମର କେତେ ଅସୁବିଧା ଭଲ, କୋରାପୁଟ ବି ଗଲୁ, ତାପରେ ଜୟପୁର ବି ଗଲୁ, ସାପ୍ରଲଟର 3-4 ଥର ଗଲୁ, ସେ ତାଙ୍କେ କରୁନାହାନ୍ତି କି ହଁ କହିବେ ସାର୍, ଆଉ କିଛି ପଚାରୁ କିଏ କହିଛି କହି। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ନାହିଁ, ଝରଣା କିମ୍ବା ଚୁଆ ପାଣି ହିଁ ଏମାନଙ୍କର ଭରସା। ମାତ୍ର ଏହି ପାଣି ସଂଗ୍ରହ ପାଇଁ ମଧ୍ୟ ମାଇଲ ମାଇଲ ବାଟ ଚାଲିବାକୁ ପଡ଼େ। ସେଭଳି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଗୃହ ନଥିବାରୁ ତାହା ସଠିକ୍ ପରିଚାଳିତ ହୋଇପାରିନି, ଫଳରେ ଏଠିକାର ଶିଶୁମାନେ ପୁଷ୍ଟିକର ଖାଦ୍ୟଠାରୁ ବଞ୍ଚିତ ହୋଇ ରହିଛନ୍ତି। ଗାଁରେ ଥିବା ଗୋଟିଏ ପୁରୁଣା ଘରେ ସ୍କୁଲ ଚାଲୁଛି। ଗାଁରେ ଏବେ ବି ଆବାସ ଅପହଞ୍ଚ। ସରକାରଙ୍କ ଆବାସ ଯୋଜନାରେ କିଛି ପରିବାର ଘର ପାଇଥିବା ବେଳେ ଅଧିକାଂଶ ପରିବାର ଘର ପାଇନାହାନ୍ତି। ପ୍ରଶାସନ ଏହି ଗାଁରେ ସୋଲାର ସେଲ୍ ମାଧ୍ୟମରେ ଗାଁର ସମସ୍ତ ଘରକୁ ଆଲୋକର ବ୍ୟବସ୍ଥା କରିଥିଲେ, କିନ୍ତୁ ଗତ ବର୍ଷେ ହେବ ଏହି ସୋଲାର ପ୍ରୋଜେକ୍ଟ ଅଚଳ ହୋଇଥିବା ବେଳେ ଏହାର ମରାମତି ହୋଇନି, ଫଳରେ ସୂର୍ଯ୍ୟ ନଇଁଲେ ପୁରା ଗାଁ ଅନ୍ଧାର ଭିତରେ ବୁଡ଼ି ରହୁଛି। କଷ୍ଟ ଲାଗୁଛି ସାର୍, ବୋଇଙ୍କିରି ଆଣୁଛୁ, ଆରେ ନ ଆଣିଲେ ହବ କି ସାର୍, କେମିତି କରିବୁ, ନ ଆଣିଲେ ରାସ୍ତା ତ ନାହିଁ, ଯଦି ବେଲେ ସାର୍ ଆମକୁ ରାସ୍ତାଘାଟ ସୁବିଧା ହେଲେ ସମସ୍ୟାର ସମାଧାନ ହେଇଥାନ୍ତା, ରାସ୍ତାଟା ଯଦି ପକ୍କା ଯଦି ହବ ଏଇଟା ବୋଲେ ଭଲ ହୁଅନ୍ତା। ଦୀର୍ଘ 25 ବର୍ଷ ଧରି ରାଜ୍ୟରେ ସ୍ଥାୟୀ ଶାସନ କରିଥିବା ବିଜେଡ଼ି ସରକାରଙ୍କର ଗାଁକୁ ବିକାଶ ଝୁଣ୍ଟିଛି। ଆଜି ମଧ୍ୟ ଗାଁକୁ ନା ଅଛି ରାସ୍ତା, ନା ପିଇବା ପାଣିର ସୁବିଧା ରହିଛି। ଏହାରି ଭିତରେ ରାଜ୍ୟରେ ନୂତନ ବିଜେପି ସରକାର ଆସିବା ପରେ ଗାଁକୁ ରାସ୍ତା ହେବ ଆଉ ପିଇବା ପାଣିର ସୁବିଧା ହେବ ବୋଲି ଆଶା ପ୍ରକଟ କରିଛନ୍ତି ଗ୍ରାମବାସୀ। ଜୟପୁର ରାମଗଡ଼ରୁ ରଞ୍ଜନ ମିଶ୍ର, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।